ଏବେ ଆମେ ଭିତର ଯାହା ଜାଗା ସେମିତି ବହୁତ ପୁରୁଣା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଯାଉଛେ ବାଲଦା କେଭ୍। ପାହାଡ଼ ମଝିରେ ଯାଇଛି ଏ ପାହାଡ଼କୁ କାଟିକି କେଉଁ ଭଳିଆ ରୋଡ଼ ହେଇଛି ଆପଣମାନେ ଦେଖିପାରୁଥିବେ। ପୁରା ଭୟଙ୍କର ଘାଟି। এই ଘାଟି ପାର ହେଇକି ଏବେ ଆମେ ପହଞ୍ଚିବା ବାଲଦା କେଭ୍ରେ। ଖରାଟା ପଡ଼ିଯାଉଛି କଣ ଖାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ବାଲଦା କେଭ୍ରେ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଏଇଟା କାଟିନା ଯାଉ ଧାନ କାଟିନି ମୁଁ ଆଚ୍ଛା କିଛି ନାହିଁ। ଏବେ ଆମେ ଭିତରକୁ ଏଣ୍ଟ୍ରି କଲାବେଳେ ବାଲଦା କେଭ୍ ଆମେ ଯେତିକି ଏକ୍ସପେକ୍ଟେସନ୍ କରିଥିଲେ କି ଏଇଭଳିଆ ଜାଗା ହେଇଥିବ, କିନ୍ତୁ ଆକ୍ଚୁଆଲି ଦେଖିଲାକୁ ସେଭଳିଆ କିଛି ବି ନାହିଁ ଏରିଆରେ। ପୁରା ଲସ୍ ଆଇଟମ୍, ପଇସା ୱେଷ୍ଟ। ଯେହେତୁ ଆମେ ଏତେ ବାଟ ପରିଶ୍ରମ କରିକି ଆସିଛେ, ଯାହାକୁ ଜାଗା ସେମିତି ଟିକେ ବୁଲି ଦେଇକି ଆମେ ଏବେ ପଳେଇବା। ସେତିକି ତ। ବାଲଦା କେଭ୍ରେ ଟାଇମ୍ ୱେଷ୍ଟ ହେଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ସହର୍ଷ ଶିବଲିଙ୍ଗ। ଚାଲନ୍ତୁ ଦେଖିବା ସେ କେମିତି କ'ଣ ସହର୍ଷ ଶିବଲିଙ୍ଗ। ଗୁମ୍ଫା ଭିତରେ ଆମେ ଦେଖିବା ସହର୍ଷ ଶିବଲିଙ୍ଗ। ଏଠି ଆପଣ ବହୁ ପୁରୁଣା ମୂର୍ତ୍ତି ଦେଖିବାକୁ ମିଳିବ, ବହୁ ପୁରୁଣା ସବୁ ପ୍ରକାର ମୂର୍ତ୍ତି ଅଛି, କାଳି ଗଣେଶଠୁ ଧରି ସବୁ। ଏବେ ଆମେ ଗୁମ୍ଫା ଭିତରକୁ ଯିବା। ଯୁଆଡ଼େ ଦେଖିବେ ଖାଲି ଶିବଲିଙ୍ଗ। ଏବେ ଆମେ ଗୁମ୍ଫା ଭିତରକୁ ଯିବା। ଗୁମ୍ଫା ଭିତରେ ଆମକୁ ନଇଁ ଯିବାକୁ ପଡ଼ିବ। ଗୁମ୍ଫା ଭିତରେ ଏଠି ଗୋଟେ ଶିବଲିଙ୍ଗ। এই ଗୁମ୍ଫା ଭିତରେ ଏବେ ଦୁଇଟା ଶିବଲିଙ୍ଗ। ଆପଣମାନେ ଯୁଆଡ଼େ ଦେଖିବେ ସିଆଡ଼େ ହିଁ ଖାଲି ଶିବଲିଙ୍ଗ, 100ରୁ ଅଧିକ ହେବ ଶିବଲିଙ୍ଗ। ଛୋଟ ବଡ଼ଠୁ ଧରିକି ଯୁଆଡ଼େ ଦେଖିବେ। ଆସୁନ। ଶହ ଶିବଲିଙ୍ଗ। ଏବେ ପୂଜାରୀ ଆମର ଝାଡ଼ୁଛନ୍ତି, ଯାହାକି ନଜର ଲାଗିଥିବ ଗୁଣି ଗାରେଡ଼ି ସବୁ ରକ୍ଷା କରିବା ପାଇଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।